Welcome back to Gagnan. এবি এবি এই শব্দটিକୁ ବିଶେଷ୍ୟ ବା ନାଉନ୍ ରୂପେ ବ୍ୟବହାର କରାଯାଇଥାଏ। ଏହି ଶବ୍ଦର ଓଡ଼ିଆ ଅର୍ଥଗୁଡ଼ିକ ହେଲେ ସନ୍ନ୍ୟାସୀ ବା ସନ୍ନ୍ୟାସୀମାନଙ୍କ ସଂସ୍ଥା। ଏହାର ମାନେ ହେଲା ଗୋଟିଏ କୋଠା ଯେଉଁଠାରେ ଭିକ୍ଷୁ ବା ସନ୍ନ୍ୟାସୀମାନେ ବାସ କରନ୍ତି କିମ୍ବା ବାସ କରିବା ବା ରହିବା ପାଇଁ ବ୍ୟବହାର କରାଯାଉଥିଲା। କିଛି এবି ଗୁଡ଼ିକ ଅର୍ଥାତ୍ ସନ୍ନ୍ୟାସୀମାନଙ୍କର ସଂସ୍ଥାଗୁଡ଼ିକ ବର୍ତ୍ତମାନ ଚର୍ଚ୍ଚ ଭାବରେ ବ୍ୟବହୃତ ହେଉଛନ୍ତି। ନେକ୍ସଟ ମିନିଂ ହେଲା ସନ୍ନ୍ୟାସୀ ବା ସନ୍ନ୍ୟାସୀମାନେ ବାସ କରୁଥିବା ଧର୍ମଗୃହ, ମଠ, ଆଶ୍ରମ, ବିହାର। ସନ୍ନ୍ୟାସୀ ବା ସନ୍ନ୍ୟାସୀ ଗୋଷ୍ଠୀ ପୂର୍ବରୁ ମଠ ଭାବେ ବ୍ୟବହୃତ ହେଉଥିବା ଗିର୍ଜା। ଏହି ଶବ୍ଦର ଅର୍ଥଗୁଡ଼ିକ ଭଲ ଭାବରେ ବୁଝିବା ପାଇଁ କେତୋଟି ସେଣ୍ଟେନ୍ସ ଏକ୍ସାମ୍ପଲ ଗୁଡ଼ିକ ଦେଖିନେବା। ଫାର୍ଷ୍ଟ ଏକ୍ସାମ୍ପଲ, এবି ଇଜ୍ ଅଣ୍ଡର ଦି ସୁପରଭିଜନ ଅଫ୍ ଆନ୍ ଏବଟ୍। এবି ଜଣେ ଆଶ୍ରମର ଅଧ୍ୟକ୍ଷର ତତ୍ତ୍ୱାବଧାନରେ ଥାଏ, ଅର୍ଥାତ୍ ସନ୍ନ୍ୟାସୀମାନଙ୍କ ସଂସ୍ଥା ଜଣେ ଧର୍ମଶାଳା ବା ଆଶ୍ରମର ଅଧ୍ୟକ୍ଷର ପର୍ଯ୍ୟବେକ୍ଷଣ ବା ତଦାରଖରେ ଅଛି। We walked through the ruins of the Abbey. ଆମେ ସନ୍ନ୍ୟାସୀମାନେ ବାସ କରୁଥିବା ଧର୍ମଗୃହ ଧ୍ୱଂସାବଶେଷ ଗୁଡ଼ିକ ଦେଇ ପାଦରେ ଚାଲିକି ଗଲୁ। ଏହି ଶବ୍ଦର ବହୁବଚନ ରୂପ ନିଜେ ଦେଖିନିଅନ୍ତୁ।